ପ୍ରେମର ଏଇ ବାଟରେ ବୋଧେ ମୋତେ ଭାଗ୍ୟରେ ତୋ ସହ ସାଙ୍ଗରେ ଚାଲିବା ଲେଖା ନଥିଲା। ସେଥିପାଇଁ ତ ବୋଧେ ତୋତେ ପାଇବାରେ ମୁଁ ଅସଫଳ ହେଇଗଲି। କିନ୍ତୁ ସେଥିପାଇଁ ମୋର କିଛି ବି ଅଫସୋସ ନାହିଁ। କିନ୍ତୁ ଭଲ ହେଇଛି ତୁ ସମୟ ଥାଉ ଥାଉ ବଦଳିଗଲୁ ଆଉ ତୋର ଅସଲ ଚେହେରା ମୋ ସାମ୍ନାକୁ ନେଇ ଆସିଲୁ। ଆଉ ନହେଲେ ତ ବେଶୀ ଡେରି ହେଇଯାଇଥିଲେ ନା ମୁଁ ତତେ କିଛି କହିପାରିଥାନ୍ତି ନା ତୋ ବିନା ମୋ ଜୀବନ ବଞ୍ଚି ପାରିଥାନ୍ତି। କିନ୍ତୁ ହୁଏତ ମୋତେ ମୋ ଆପଣାର ମଣିଷମାନେ ସବୁଦିନ ପାଇଁ ହରେଇ ବସିଥାନ୍ତେ, ଯେଉଁଟାକି ମୁଁ କେବେ ଚାହୁଁନଥିଲି। ଗୋଟେ ସତ କଥା ହେଉଛି, ଯଦି ଆମେ ଜୀବନରେ କାହାକୁ ନିଜ ଜୀବନଠୁ ଅଧିକ ଭଲ ପାଇବା ନା, ତାମାନେ ନୁହେଁ ଯେ ସେ ବି ସେମିତି ଆମକୁ ଭଲ ପାଇବା ଓ ଆଦର କରିବ। ଏହିସବୁ କଥା ଆମ ନିଜ ହାତରେ ନଥାଏ। ସେଥିପାଇଁ ତ ଆମେ ଚାହିଁଲେ ଆମେ ନିଜକୁ ବଦଳେଇ ଦେଇପାରିବା, କିନ୍ତୁ ଆଉ କାହାର ଭାବନା ଓ ଭଲ ପାଇବାକୁ ବଦଳେଇ ପାରିବାନି। ସେଇଟା ତ ଭଗବାନଙ୍କ ଇଚ୍ଛା ଥାଏ। ଯଦି ଭଗବାନ ଚାହିଁବେ ଆମେ ଏକାଠି ହେଇପାରିଥାନ୍ତେ, କିନ୍ତୁ ବୋଧେ ଭଗବାନଙ୍କ ଇଚ୍ଛା ନଥିଲା ତୁ ମୋ ସାଙ୍ଗେ ଯୋଡ଼ି ହେଇ ରହ ବୋଲି। ସେଥିପାଇଁ ମୋଠୁ ଅଲଗା କରିଦେଲେ। ଠିକ୍ ଅଛି, ସେଟାକୁ ବି ମୁଁ ନିଜର ଭୁଲ ଭାବି ଗ୍ରହଣ